କଣିହାଁ ଟ୍ରକ୍ ମାଲିକ ସଂଘ, ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ, ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ଏବଂ ପରିବହନ ଏଜେନ୍ସି ସହିତ ଏନ୍ଟିପିସି ଆସ୍ ଅଧିକାରୀଙ୍କ ମିଳିତ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କଣିହାଁ ଟ୍ରକ୍ ମାଲିକ ସଂଘ, ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ, ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ଏବଂ ପରିବହନ ଏଜେନ୍ସିଗୁଡ଼ିକର ପ୍ରତିନିଧିମାନଙ୍କ ମଧ୍ୟରେ ଏନ୍ଟିପିସି ଆସ୍ ଅଧିକାରୀଙ୍କ ସହିତ କଣିହାଁ, ତାଳଚେର, ଅନୁଗୁଳ, କଣିହାଁ ବ୍ଲକର ଯାନଗୁଡ଼ିକ ପ୍ରଥମେ ପ୍ରାଥମିକତା ସହ ଲୋଡ଼ିଂ ଦେବା ପାଇଁ ଏହି ପ୍ରସଙ୍ଗରେ ଆଜି ଗଙ୍ଗୋତ୍ରୀ ଗେଷ୍ଟ ହାଉସ୍ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା କଣିହାଁରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍। ସର୍ବପ୍ରଥମେ ଲୋକାଲ ଗାଡ଼ିଗୁଡ଼ିକୁ ପ୍ରାଧାନ୍ୟ ଦିଆଯିବ, ସେମାନଙ୍କୁ ଆଗାଧିକ ଭିତରେ ଲୋଡ଼ିଂ ଦେବ ବୋଲି ସ୍ୱୀକୃତି ପ୍ରଦାନ କଲେ ଏବଂ ଆଗାମୀ ଦିନରେ ସମସ୍ତେ ଆମେ ମିଳିମିଶି କିଭଳି ଭାବରେ ଟ୍ରକ୍ ଭାଇମାନଙ୍କର ଜୀବନ ଜୀବିକା ଭଲ ରହିବ, ସେ ଦିଗରେ ଆମେ ରାଜ୍ୟ ମହାସଂଘକୁ ବି ନିବେଦନ କରିଛୁ ଯେ ଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ କିଭଳି ରେଟ୍ ମିଳିବ, ସେ ଦିଗରେ ପ୍ରତି ସେମାନେ ବି ଆମକୁ ସାହାଯ୍ୟ ସହଯୋଗ କରିବେ। ଏବଂ ଆଜି ଯେଉଁ ଆଲୋଚନା ହେଲା, ଏକ ସକାରାତ୍ମକ ଆଲୋଚନା ହେଲା। ସେଥିରେ ସମସ୍ତେ ସହମତି ପ୍ରକାଶ କରିଛନ୍ତି ଯେ କଣିହାଁ ଟ୍ରକ୍ ଓନର ଆସୋସିଏସନର ଯେଉଁ ଲୋକାଲ ଗାଡ଼ିକୁ ସେମାନେ ଆଗ୍ରାଧିକାର ଭାବରେ ଲୋଡ଼ ଦେବେ। ଆଉ ଆମେ ବି ନିବେଦନ କରିଛୁ ଯେ ବାହାର ଗାଡ଼ିଗୁଡ଼ିକୁ ମଧ୍ୟ ସିକ୍ୱେନ୍ସ ହିସାବରେ, ଲାଇନ୍ ହିସାବରେ, ପୁରା ସିରିଆଲ ହିସାବରେ ସେମାନଙ୍କୁ ବି ଲୋଡ଼ିଂ ପ୍ରଦାନ କରାଯାଉ ଏବଂ ଜନଜୀବନ ଯେମିତି ରାସ୍ତାରେ ଅସୁବିଧା ନ ହେବ, ସେଥିପାଇଁ ବି ଆମେ ସମସ୍ତେ ମିଳିମିଶି ପ୍ରୟାସ କରିବୁ। ରାସ୍ତା ଏବେ କ୍ଲିୟର ଅଛି, ପବ୍ଲିକ ଭଲ ଚାହୁଁଛନ୍ତି ଆଗକୁ? ଆଗକୁ ଆହୁରି ଆହୁରି ବି ଭଲ ହେବ, ଆହୁରି ବି ଭଲ ହେବ। ଆମେ ଗୋଟେ ପାର୍କିଂ ବର୍ତ୍ତମାନ ଏଜେନ୍ସି ଭାଇମାନେ ଗୋଟେ ପାର୍କିଂକୁ ଡେଭଲପ୍ କରାଯାଉଛି ଆଉ ସେ ପାର୍କିଂ ବି ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟକ୍ଷମ ହେବ। ତାପରେ ଆହୁରି ବି ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଆମ ପବ୍ଲିକ ଭାଇମାନେ କେମିତି ହଇରାଣ ନ ହେବେ। ବିଷୟରେ ଏକ ବୈଠକ ଥିଲା, ବୈଠକରେ ଉପସ୍ଥିତ ଥିଲେ। ଲୋକାଲ ଗାଡ଼ିକି ଅଗ୍ରାଧିକାର ଦିଆଯାଉ, ଆଲୋଚନା ହେଲା। ଆକୁ ନେଇ ଆପଣ କ'ଣ କହିବେ? ଏଇଟା ହେଉଛି ଓଡ଼ିଶା ସାରା ଏଇ ହିସାବରେ ଚାଲିଛି। ସବୁଠି ଯାହା ଆସୁଛନ୍ତି, ସେ ପ୍ରଥମ ପ୍ରାୟୋରିଟି ପାଉଛନ୍ତି। ତେଣୁ ଏଠି ଯେହେତୁ କଣିହାରେ ଏଇ ଅସୁବିଧା ହେଲା, ମହାସଂଘ ତରଫରୁ ଆମକୁ ପଠାଗଲା। ଆମେ ବାଧ୍ୟ ହୋଇକି ଆସିକିରି ଏହାର ସମାଧାନ ରାସ୍ତା ବାହାର କଲୁ। ପ୍ରଥମେ ଲୋକାଲ ଆସୁଛନ୍ତି, ପ୍ରାୟୋରିଟି ପାଆନ୍ତୁ ସେମାନେ, ଚାନ୍ସ ପାଆନ୍ତୁ ସେମାନେ, ଯେମିତି ଆଗ ଲୋଡ଼ ପାଇବେ। ତାପରେ ଯେକୌଣସି ଅଧିକା ଗାଡ଼ି ଆସିବ, ଅନ୍ୟ ଗାଡ଼ିକି ସିରିଆଲ ଅନୁସାରେ ଫାଷ୍ଟ ହିସାବରେ ଦେବେ ତାଙ୍କୁ। ମୁଁ ରାଜ୍ୟ ମହାସଂଘ ସେଣ୍ଟ୍ରାଲ ଜୋନ୍ର ସେକ୍ରେଟାରୀ ସଞ୍ଜୟ କୁମାର ସିଂ। ଏ ଯେଉଁ ବୈଠକ ବସିଥିଲା, କ'ଣ ନିଷ୍ପତ୍ତି ହେଲା? ବୈଠକରେ ଭଲ ବାତାବରଣ ତ, ସ୍ୱାଗତ ଯୋଗ୍ୟ ବାତାବରଣ ଥିଲା ଯେ ଲୋକାଲ ଲୋକାଲ ଗାଡ଼ିବାଲାକୁ ଅଗ୍ରାଧିକାର ଦିଆଯିବ, ପ୍ରାୟୋରିଟି ବେଶୀ ଲୋଡ଼ ହେବ। ତାପରେ ଆମର ରହିଲା ତାଲଚେର, ଅନୁଗୁଳ, ସେ ଗାଡ଼ି ଗୁଡ଼ିକୁ କେମିତି ପ୍ରାୟୋରିଟି ବେଶୀ ଲୋଡ଼ ହେବ, ତା ବି ଆଲୋଚନା ଯାହା ବି ହେଇଛି, ଭଲ ଆଲୋଚନା ହେଇଛି। ସେମିତି କିଛି ବିଶେଷ ତା ଭିତରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବାହାର ଗାଡ଼ି ଗୁଡ଼ା କେମିତି ଭାଇଚାରା ରଖିକି କେମିତି ଗାଡ଼ି ଫାଡ଼ି ଲୋଡ଼ ହେବ, ସେ ବିଷୟ ବି ଆଲୋଚନା କରାହେଲା। ମୋ କହିବା ତ ଗୋଟେ ରେଜିଷ୍ଟର ସଂଘକୁ ନେଇକି ବସିବା, ସିଏ ଗୋଟେ ଭଲ ଆଲୋଚନା। ଯାହାର କିଛି ଖାତା ଖତିଆ ନାହିଁ, କିଛି କାଗଜପତ୍ର ନାହିଁ, ସିଏ ଭାଇମାନେ ଆସି ବସିକି ସିଏ ତାଙ୍କରି ଗାଡ଼ି କିନ୍ତୁ ଓଡ଼ିଶା ଯାକର ଗାଡ଼ି ଲୋଡ଼ କରିବେ, ସେଇ କଥା ଚିନ୍ତା ନେଇକି ବସୁଛନ୍ତି। ଆଉ ଏନ୍ ଟି ପି ସି କର୍ତ୍ତୃପକ୍ଷ ତାଙ୍କୁ ବି ପ୍ରାୟୋରିଟି ଅଧିକା ଦେଉଛି। ମୋର ସେଇ ଗୋଟେ ଗୋଟେ ଦୁଃଖ ରହିଗଲା ଯେ ଆମର ଗୋଟେ ଲୋକାଲ ଆସୋସିଏସନ୍ ଅଛି, ଏଡ଼େ ବଡ଼ ମହାସଂଘ ଅଛି, ସେମାନଙ୍କୁ ନ ଜଣେଇ ଯାହାର କିଛି ଖାତା ଖତିଆ ନାହିଁ, କିଛି କାଗଜପତ୍ର ନାହିଁ, ତାଙ୍କୁ ନେଇକି ବସିକି କରିବାଟା ଆମକୁ ଟିକେ ଭଲ ଲାଗିଲାନି।